ନମସ୍କାର ଦର୍ଶକ ବନ୍ଧୁ, ଆଜି ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। ରାଜ କହିବେ, ମୁଁ ସ୍କୁଲର ହେଡ୍ କାହିଁକି ହେଲି ଜାଣିଛ? ମୋ ମାଙ୍କୁ ଖୋଜିବା ପାଇଁ। ଆପଣ ଓ ଆପଣଙ୍କ ପ୍ରିୟ ବୋହୂ ଯାହା ବି ଲୁଚେଇକି ମତେ ରଖିଛ, ତାହା ମୁଁ ସବୁକିଛି ବାହାର କରିବି। ସ୍କୁଲର ସବୁ ଷ୍ଟାଫ୍ ଏବେ ମୋ କଣ୍ଟ୍ରୋଲରେ। ରାଜ କହିବେ, ଏବେ ଆଉ ଚିନ୍ତା କରି କିଛି ଲାଭ ନାହିଁ ରାନୀ, କାହିଁକି ନା ଏବେ ତମେ କି ତମ ଶ୍ୱଶୁର କିଛି କରି ପାରିବନି। ସେ ଜାଗାରୁ ମୁଁ ମୋ ମାଆକୁ ନିଶ୍ଚୟ ଖୋଜି ବାହାର କରିବି। କିଛି କରିପାରିବନି। ପିଉସୀ କହିବେ, ଗୁଡି ବି ତୋ ହାତରେ ଆଉ ଲଟେରୀ ବି ତୋ ହାତରେ, ଯାଇକି ଖୋଜ, ଖୋଜିକି ବାହାର କର। ଏଇଠି ଆଉ ଠିଆ ହୋଇ ରହିଲୁ କାହିଁକି? ତୋ କାମ କରେ। ପିଉସୀ ମା କହିବେ, ଖାଲି ଖୋଜିବି ଖୋଜିବି କହିଲେ କିଛି ହେବନି ରାଜ, ଯା, ଆଗ ଖୋଜିକି ବାହାର କର। ତାପରେ ରାଜ କହିବେ, ମୁଁ ଆସୁଛି। ରାନୀ କହିବେ, ଆପଣ କାହିଁକି ଏମିତି କହିଲେ ପିଉସୀ ମା? ଆପଣ ତ ଜାଣିଛନ୍ତି ସେ କେତେ ଜିଦିଆ। କେହି ଯଦି ତାଙ୍କୁ ଏମିତି ଚ୍ୟାଲେଞ୍ଜ କରେ, ତାହେଲେ ସେ ସେ ଚ୍ୟାଲେଞ୍ଜକୁ ମାନି ନିଅନ୍ତି। ଏପଟେ ଶେଖା ଆଉ ଶୁଭମ ମିଶିକି କିଛି ଗୋଟିଏ ନୂଆ ପ୍ଲାନ୍ କରୁଥିବେ। ଶୁଭମ କହିବେ, ରାଜ ସହିତ କଣ କରାଯିବ, ସେଇ କଥା ମତେ ଭଲ ଭାବରେ ଜଣାଅଛି। ମୁଁ ଲୋକ ରଖିଛି, ତାଙ୍କୁ ପୁରା ଶେଷ କରିଦେବି। ତାପରେ ଶେଖା ଶୁଭମକୁ ବଡ ବଡ ଆଖିରେ ଚାହିଁବ। ଶୁଭମ, ଏଇଟା ସମ୍ଭବ ନୁହେଁ। ତାହେଲେ ଆମକୁ କିଛି କରିବାକୁ ପଡିବ, ନା ଗୋଡ ଉପରେ ଗୋଡ ଦେଇ ବସିବା? ଶେଖା କହିବେ, ଆମେ ତରତର ହୋଇ କିଛି ବି କରିବା ନାହିଁ, କାହିଁକି ନା ବାଘ କେବେ ବି ତରତର ହୋଇ ଶିକାର କରେନି। ଅପେକ୍ଷା କର ଆଉ ଲକ୍ଷ୍ୟ ସ୍ଥିର କର। ତାପରେ ଠିକ ସମୟ ଆସିବା ଯାଏଁ ଆମକୁ ଅପେକ୍ଷା କରିବାକୁ ପଡିବ। ଏମିତି କଥା ହେଉଥିବେ ତିନି ଜଣ, ଆଉ ଠିକ ସମୟରେ ରାଜ ଆସି ପହଞ୍ଚିବେ। ଶେଖା କହିବେ, କଣ ହେଲା ରାଜ, ତୁ ଟେନସନ ଜଣା ପଡୁଛୁ। ରାଜ କହିବେ, ତୋ ସହିତ କଥା ହେବାର ଅଛି। ତାପରେ ଶେଖା କହିବେ, ଭିତରକୁ ଆସେ। ରାଜ କହିବେ, ଭିତରେ ନାହିଁ, ବାହାରେ କଥା ହେବି।